फ्रेंड्स ଭାଇଙ୍କର ଏଠି ଦୋସା ବି ହଉଛି। ବନେଇଥିଲା ସାଲାଡ଼ ତ ଏରା ସୋଲା ଇଏ ମଟର ବାଦାମ ପିଆଜ ଗାଜର ବିଟ୍ ଦେଖିପାରୁଥିବେ ଡାଲି ଦହି ଭାତ ଆଳୁ ଚକଟା ଟମାଟୋ ଚକଟା ଏଗୁରା ସବୁ ଆଜି ପାଇଁ ତ ସାଲାଡ଼ ଯେଉଁ ଖାଇଥିଲି ଭୋକ ହେଉନଥିଲା ଇଏ ଖାଲି ଜବ फ्रेंड्स ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସମୟ ଆଜି ମୁଁ ଜଲ୍ଦି ଉଠି ଯାଇଛି। ଏବେ ସମୟ ହେଇଛି 7:20 ସକାଳ 7:20। ତ ଆଜି ଏବେ ଯାଉଛି ମାର୍କେଟ ଟିକେ ସଉଦାପତ୍ର ଆସିବାର ଅଛି ଘର ପାଇଁ। ଆଉ ଆଜି କ'ଣ ଟିକେ ପରିବାପତ୍ର ଆଣିବା ଯେହେତୁ ଆଜି ସୋମବାର ଅଛି। ତ ଚାଲ ଦେଖିବା କ'ଣ ଆଜି ଆସୁଛି କ'ଣ ହେଉଛି ସବୁ। ତ ବାଟରେ ଗଲାବେଳେ ଭାଇଙ୍କ ଦୋକାନ କଥା ମନେ ପଡ଼ିଗଲା। ଭାଇଙ୍କି ବି ଦେଖିଦେଲି ଏଠି ଦୋସା ବି ହେଉଛି, କିନ୍ତୁ ଆମେ ଆଜି ଖାଇବା ବରା ଇଟଲି। ତ ଏବେ ସକାଳ ସକାଳ ଭୋକ ଜୋରସୋର ହେଲା। ଭୋକ ହେଲାଠୁ ମୁଁ କହିଲି ଟିକେ ଇଟଲି ଆଉ ବରା ଫରା ଟିକେ ଖାଇଦେବା। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଫୁଡ୍ ଭାଇଙ୍କ ଦୋକାନଟା ଦେଖେଇ ଦିଅ। ठीक बैंक ऑफ इंडिया अपोजिट जगन्नाथपुर ग्राम इटली भाई बहुत सफ्ट। मुझे बहुत थर खाई भाई पाखे पूरा रघुनाथपुर ग्राम पंचायत ता सामने एमती रोड साइड भाई दुकान बहुत टेस्ट। आपण मैंने आसिक ट्राए कर सांबर चटनी बड़ा बड़ा भी पूरा Every night are we paradise seems so far away. Still try to buy myself some time to get me to that place. All I want is you. Staying up till we want to. Tell you what, I bet that we could see. तो अबे देखिए मो पाखे अच्छी सालाड। तो ये निकी कौन बनई सालाड तो एरा सोला ये मटर बादाम पियाज गाजर बीट तापर लुण लंका एगुरा सब पड़ी तो सकाल तो मुझे 7टा 8टा बेलू जहाँ जाइए जो जलखिया खाई एबे टाइम से 10:30 11टा भाया तो टे सालाड टे खाईदे खाईदे टे रेस्ट ना रेस्ट नहीं सारिकी 2टा 3टा बेलू भात टे खाइबा खाई सारी 4टा बेलू दुकान जावा यही कथा। देशी जिन खाइले भल। तापर खाली रे भी देशी सोला बादाम खाली खाई हो सब जिन पड़े भल लगे। मुझे मिक्सचर सजाई मिक्सचर आज आनी मिक्सचर टे पड़ता आउ भल लगे था मिक्सचर तो सजाई एमती खाईदे गरीब लोक कौन देखिपे डाली दही भात आलू चकटा टमाटो चकटा एरा सब आज
ହେଇଛି। ତ ଆସନ୍ତୁ ଖାଇକି ଦେଖିବା କ'ଣ କେମିତି ହେଇଛି ଆଉ। ତ ଆଜି ଯେହେତୁ ସୋମବାର ଅଛି ଆଉ ସାଧା ଉପରେ କାମ ଚଳାଇବାକୁ ପଡ଼ିବ। ସାଧା ଉପରେ କ'ଣ କରିବା, ସୋମବାର ଚଳେଇଦେବା ଆଉ। ମୁଁ ତ ସବୁ ଖାଇବାରେ ଟିକେ ଦହି ଟିକେ ଦରକାର। ତ ଦହି ନହେଲେ ମୋର ଜୀବନି ଭାତ। ସେଥିଲାଗି ଆଜି ପୁରା କାମ ଚଳେଇବାକୁ ପଡ଼ିବ। ଯେଉଁ ସାଧା ଆଇଟମ୍ ଖାଇଛି ତ ସାଲାଡ଼ ଯେଉଁ ଖାଇଥିଲି ଭୋକ ହେଉନଥିଲା, ଇଏ ଖାଲି ଜବରଦସ୍ତ କହୁଛି ଖାଅ। ତ ସେଇଥିଲାଗି ବାଧ୍ୟ ହେଇକି ଖାଇବା କଥା ଆଉ। ଖରା ଯେମିତି ହେଉଛି ଆଉ ଗରମ ଭାତ ଖାଇବାକୁ ବି ଇଚ୍ଛା ହେଉନି। ଏବେ ଖାଲି ଦହି ପଖାଳ, ଏମିତି ଆଳୁ ଚକଟା, ଟମାଟୋ ଚକଟା, ଶୁଖୁଆ ହେଲା, କି ଆଳୁ ଭଜା ହେଲା, କି ଅଣ୍ଡା ଭଜା ହେଲା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି ସବୁ ଖାଇବ ପୁରା ଶାନ୍ତି। ପଖାଳ ଦୁଇଟା ଖାଇକି ପୁରା ଶାନ୍ତିରେ ଶୋଇବ। ତାପରେ ଯାହା କାମ କରିବା କଥା ଖାଇସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଠିକ୍ 4ଟା ବେଳକୁ ଦୋକାନ ବାହାରିବି। ଖିଆପିଆ ସରିଲା ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି 4ଟା ବେଳକୁ ଦୋକାନ ବାହାରିବି। ଆଉ କ'ଣ, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲି, ଜୟ ମା କାଳୀ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ମା କାଳୀ।